ମନର କଥା, ହୃଦୟର ବେଦନା ଏବଂ ମନର ଯନ୍ତ୍ରଣା, ଯାହାକୁ କି ହିନ୍ଦୀରେ କୁହନ୍ତି ମନ୍ କି ବାତ୍। ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଆଜି 123ତମ ମନ୍ କି ବାତ୍ ସାରା ଭାରତରେ ଆଜି ଧୁମଧାମରେ ପାଳନ ହେଉଛି। ଲୋକମାନେ ଟିଭି ଛାଡ଼ି ଯାଇପାରୁନାହାନ୍ତି, କାହିଁକି ନା ସେମାନେ ଜାଣିଛନ୍ତି ମନର କଥା ଆଜି କହିବେ ଭାରତର ପ୍ରଧାନମନ୍ତ୍ରୀ। ଯେଉଁ ପ୍ରଧାନମନ୍ତ୍ରୀ କି ଆଜି ମନୁଷ୍ୟର ହୃଦୟ କଥାକୁ ଜାଣନ୍ତି ଏବଂ ବୁଝିପାରନ୍ତି, କାହାକୁ କ'ଣ ଦରକାର, କେଉଁ ରାଜ୍ୟରେ କ'ଣ ଆବଶ୍ୟକ, କେଉଁ ଜିଲ୍ଲାରେ କ'ଣ ଆବଶ୍ୟକ, ତାହା ହିଁ ଜାଣିପାରନ୍ତି। ସେହି ମନ୍ କି ବାତ୍ ଆଜି ସାରା ଭାରତରେ, ସାରା ଓଡ଼ିଶାରେ, ଆଜି ସାରା କନ୍ଧମାଳ ଜିଲ୍ଲାରେ, ସବୁ ଗାଁ ଗହଳିରେ, ସବୁ ଟିଭିରେ ସମସ୍ତେ ଦେଖନ୍ତି। ଠିକ୍ ସେମିତି ରାଇକିଆ କନ୍ଧମାଳ ଜିଲ୍ଲାର ଗୋଟିଏ ସହର ଅନ୍ୟତମ, ଯେଉଁଠିକି ଆଜି ସାଂସଦ ପ୍ରତିନିଧି ସନ୍ତୋଷ ଲେଙ୍କାଙ୍କର ନେତୃତ୍ୱରେ ଆଜି ଶହ ଶହ ଜନସାଧାରଣ ଏବଂ କର୍ମକର୍ତ୍ତା ଉପସ୍ଥିତ ରହି ଏହି ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି, ପ୍ରତ୍ୟେକ ଭାଷାକୁ, ପ୍ରତ୍ୟେକ କଥାକୁ ଆଜି ସେମାନେ ଶୁଣିଥିଲେ। ଏବଂ କିଭଳି ଭାବରେ ଆଗାମୀ ଦିନରେ 2029 ମସିହାରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ଭାରତରେ ଫେରିବ ଏବଂ ପ୍ରଧାନମନ୍ତ୍ରୀ ପୁଣି ଥରେ ହେବେ, ତାହା କିଭଳି ହେଇପାରିବ, ସେ ବିଷୟରେ ନେଇକି ଆଜି କର୍ମକର୍ତ୍ତା ଏବଂ ଜନସାଧାରଣ ମାନେ କଥାବାର୍ତ୍ତା ହେବାର ଦେଖିବାକୁ ମିଳିଥିଲା। ତେବେ ଆଜି ମନ୍ କି ବାତ୍ ଉପରେ ଆଜି ଆମ ଟିଭି ଯାଇ ପହଞ୍ଚିଲା ପରେ କର୍ମକର୍ତ୍ତାମାନେ କ'ଣ କହୁଛନ୍ତି, ଚାଲନ୍ତୁ ସେମାନଙ୍କଠୁ ଆମେ ବୁଝିବା।